ବେଣ୍ଡ କଲ ଏଇଟା ହାତ ସିଧା ବଢ଼ିଆ ବେଣ୍ଡ ଆଉ ପଛକୁ ଯାଉଛି ନା ସେତିକି ରହୁଛି ଏଇଟା ଆଉ ପଛକୁ ଯାଉଛି ନା ସେତିକି ରହୁଛି ଅଧାରୁ ରଖିକି ଭାଙ୍ଗୁନ ଭାଙ୍ଗ ଏଇଟା ଭାଙ୍ଗ ଆଣ୍ଠୁ ଆଣ୍ଠୁ ଭାଙ୍ଗ ଆଣ୍ଠୁ ଭାଙ୍ଗ ଆଣ୍ଠୁ ଭାଙ୍ଗ ଆଚ୍ଛା ଆଉ ନୂଆ ଟେକ୍ନିକ୍ ତ ଆଉ ବଢ଼ିଆ ସଦାନନ୍ଦ ମଲ୍ଲିକ କେଉଁଠୁ ଆସିଥିଲେ ସିଂହପୁର। କ'ଣ ଅସୁବିଧା ହେଉଥିଲା ଅସୁବିଧା ଏଇ ଗୋଡ଼ ପାଇଁ ତ ସାର୍ ଚାଲି ପାରୁନଥିଲି। କେତେ ବର୍ଷ ହେଲା ଅସୁବିଧା ହେଉଥିଲା ଏମିତି ପ୍ରାୟ 10 ବର୍ଷ ତା ପାଇଁ କିଛି ତେଲ ଲଗେଇବା ମେଡ଼ିସିନ ଖାଇବା କିଛି କରିଥିଲେ ବହୁତ କରିଛି କଲେ କ'ଣ ମୁଁ ଗରିବ ଲୋକ ଏତେ ଏକ କାଳ ପଇସା ପାଇବି ପଡ଼ୁ ଛୋଟ ମୋଟ ଡାକ୍ତର କତିରୁ ମୁଁ ଔଷଧପତ୍ର ଖାଇ ଆଉ କୌଣସି ପ୍ରକାର ହେଇପାରୁନଥିଲା। ହେଇପାରୁନଥିଲା ଏବେ କେତେ ଦିନ ହେଲା ଅପରେସନ୍ ହେଲାଣି ଏବେ ଏଇ ବାହାଘରଟା ବୋଧେ 20 ଦିନ ହେଇଯିବ ଆଉ ଏଇ ଗୋଡ଼ଟା ଆଜିକି ହେଲା 6 ଦିନ। ଏଇ ଗୋଡ଼ରେ ସବୁ ଚଲାବୁଲା କିଛି କରିପାରୁଛନ୍ତି ଏଠି ଆଜ୍ଞା ମଜବୁତ ହେଇଗଲାଣି ଏଇ ଗୋଡ଼ ଆସ୍ତେ ଆସ୍ତେ। ଆଚ୍ଛା ଆଣ୍ଠୁ ଭଙ୍ଗା ଭଙ୍ଗି କରିହେଉଛି ହଁ ଆଚ୍ଛା ଏଇ ଗୋଡ଼ଟା କେମିତି ବର୍ତ୍ତମାନ ଅଛି ନା ଏ ଗୋଡ଼ଟା କିଛି ସେତେ ମଜବୁତ ହେଇନି ଆଉ ଏଇ ଆଣ୍ଠୁ ଭଙ୍ଗା ଭଙ୍ଗି ବି ଯେମିତି ଆମ ହାତ କୁଣ୍ଡା ସିଧା କର ନା ସିଧା ଏମିତି ଏଇଟା କ'ଣ ହେବ ବଢ଼ିଆ ବଢ଼ିଆ ଉଠିଲ ବଢ଼ିଆ ଆସିଲ ଉଠୁନା କାହିଁ ଯିବୁ କିଛି ଖର୍ଚ୍ଚ ହେଇଛି ଏଠି ନା ପଇସା ପତ୍ର କିଛି ଖର୍ଚ୍ଚ କ'ଣ କହିବେ ହସ୍ପିଟାଲ ବାବଦରେ କ'ଣ କହିବେ କେମିତି ଲାଗିଲା ହସ୍ପିଟାଲ ଯେଉଁ ହସ୍ପିଟାଲ ବାବଦରେ ସାର୍ ବହୁତ ସୁରକ୍ଷିତ ପାଉଛୁ
आ बहुत भी आराम पाउछु आ भगवान को दयारू ये पूर्व भली टिके आसीगले जेति दिन भगवान बचाई रखिए टिके आराम रे चली पारिनु कि किछि गोटे सेमिति आ अधिक परिश्रम खर्च न करि पाने कौनसी खूब हल्का पर करि सब काम करि परिबो साइकिल चलाउछन्ती हम साइकिल चलाउछनी आ चलाउनु एबे चलेबे जाई आगे एटा भल हो गेला परे आगे। आराम से जाई साइकिल चलेबो हाँ। साइकिल चले वीडियो देखैतिल तुमको गाना जाई साइकिल चलाउछन्ती आराम से चलेबो आगे हैला अच्छा ग्लास हां बुढ़ा हंसुची हंसू ना देखी हम देखिए तो पुनः आगुरु तो वीडियो आउची वीडियो आउट होउची ना हे जाई ठिकड़ा मुंडे उठिला हे दौड़ी आस जर जर हसी हसी का समझ जा